ଏଖନ୍ ଟାଇମ୍ 9 ବାଜିଛି, ଏବେ ବାହାରି ଯିବା। ଆଜି ପାଗ ପୁରା ଖରା ଅଛି, କାହିଁକିନା ପୂଜା ବି ଦୁର୍ଗା ପୂଜା, ଆଉ ଆମ ଛୁଟି ନାହିଁ। ଆମ ଛୁଟି ଶନିବାର ଠୁ ଅଛି ଛୁଟି, ଏବେ ବାହାରି ପଳାଇବା, ଆଉ ଲେଟ୍ କରିବାନି। ଆଉ ମା ବସି ଏଠି ସଜନା ଶାଗ ଛୁଇଁ କରୁଛନ୍ତି, ଆଜି ରୋଷେଇ ହେବ ଖାଇବେ। ବର୍ତ୍ତମାନ ଟାଇମ୍ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚିଯାଇଛି। ପୁରା ପାଗ ଖରା ଅଛି, କାହିଁକିନା ଦୁର୍ଗା ପୂଜା ଟାଇମ୍ରେ ବର୍ଷା ହୁଏ, କିନ୍ତୁ ଏ ବର୍ଷ ବର୍ଷା ହେଇନି, ପୁରା ଖରା ପାଗ ଅଛି। ଅଫିସ୍ରେ ପହଞ୍ଚିଯାଇଛି, ବର୍ତ୍ତମାନ କାମ ଆରମ୍ଭ କରିବା। ଅଫିସ୍ରେ ବର୍ତ୍ତମାନ ରୁଦ୍ର ଅଛି, ଆଉ କେହି ନାହିଁ, ଅଫିସ୍ରେ କାମ କରୁଛି। ବର୍ତ୍ତମାନ ତା'ର କାମ ପ୍ରବଳ, ସେ କାମ କରୁଛି, କାହିଁକିନା ଛୁଟି ହେନେ ଘରକୁ ଯିବ, ସେଇଥିପାଇଁ ବର୍ତ୍ତମାନ କାମ ଆରମ୍ଭ କରିବା। ସବୁ ସିଷ୍ଟମ୍ ରେଡ଼ି, ଟାଇମ୍ ବର୍ତ୍ତମାନ 9:30 ହେଇଛି, ପହଞ୍ଚିଛି, କିନ୍ତୁ କେହି ନାହାନ୍ତି। ବର୍ତ୍ତମାନ କେହି କଷ୍ଟମର୍ ଆସିବେ ନାହିଁ, ଟାଇମ୍ ଲାଗିବ ଆସିବା ପାଇଁ, କାମ ଆରମ୍ଭ କରିବା। କିଛି ଗୋଟେ ଭଲ ଜିନିଷ ପାଇଛି, ଦେଖନ୍ତୁ କିଏ ଏଟାକୁ ଆଣିଛି, ଷ୍ଟାଫ୍ ଜଣେ ଆଣିଛନ୍ତି, ମାନେ ମୁଣ୍ଡ କୁଣ୍ଡିଆ ପାଇଁ ଭାରିଏସନ୍ ହୁଏ। ଦେଖନ୍ତୁ ଥରୁଛି ବର୍ତ୍ତମାନ, ଆହୁରି ଜୋର ଥରୁଛି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏ ଦେଖନ୍ତୁ ଥରୁଛି ପୁରା, ମାନେ ମୁଣ୍ଡ ମାସାଜ କରିବା ପାଇଁ ଦେଖିବା ବର୍ତ୍ତମାନ କେମିତି ମାସାଜ କରାଯାଏ। ୟା ଦାମ୍ ବେଶୀ ନୁହେଁ, ଫ୍ଲିପକାର୍ଟ ଚେକ୍ କରିଥିଲି 200 ଟଙ୍କା। ଏଇ ବର୍ତ୍ତମାନ ଦେଖିବା କେମିତି ମସାଜ କରାଯାଏ, ଥରୁଛି ପୁରା, ମାନେ ମୁଣ୍ଡ ମୁଣ୍ଡ ପେନ୍ ହେଲେ ମାସେଜ କରିବା ପାଇଁ ବଢ଼ିଆ ଲାଗୁଛି। ମସ ଏଟା ହେଇଛି, ଏଇଟା ହେଉଛି ସୁଇଚ୍ ସିଷ୍ଟମ୍, ତା ଏଟା କମିଗଲା, ବଢ଼ିଆ ନା, ପୁରା ଅଫ୍ ଅଛି ବର୍ତ୍ତମାନ, ଥରିବା ଆରମ୍ଭ କଲା। ଆଉ ଟିକେ ଦିନ ଆହୁରି ଜୋର ଭାଇବ୍ରେସନ୍ ହେଉଛି, ହାତ ଥରୁଛି ପୁରା। ଏଇଟା ବ୍ୟାଟେରୀ ବି ଚାଲେ, ଏଇ ତା'ର ବ୍ୟାଟେରୀ, ଦୁଇଟା ବ୍ୟାଟେରୀ ପଡ଼ିଛି, ପେନ୍ସିନ୍ ବ୍ୟାଟେରୀ, ଯେଉଁ ରିମୋଟ୍ରେ ପଡ଼େ ସେଇ ବ୍ୟାଟେରୀ। ଏ ଦେଖନ୍ତୁ ଥରିବା ଆରମ୍ଭ ହେଲା, ଆଉ ଟିକେ ଜୋର ହେଲା। ଇଲେକ୍ଟ୍ରିକ୍ ସିଷ୍ଟମ୍ ବି ଅଛି, ବ୍ୟାଟେରୀ ସିଷ୍ଟମ୍ ବି ଅଛି। ଟାଇମ୍ 1:30 ବାଜିଛି, ଯିବା, ଭୋକ ଲାଗିଛି, ହୋଟେଲ ଖାଇବା ପାଇଁ ବର୍ତ୍ତମାନ ବାହାରିଯିବା, ଖରା ବି ପ୍ରବଳ ହେଇଛି, ଆରାମସେ ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି କମର୍ଦ୍ଦାରେ, ହୋଟେଲ ପାଖରେ ପହଞ୍ଚାଇଛି। ଏଇଠି ସମୟରେ ହେଉଛି ହୋଟେଲ, ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରିକି ବାହାରିଯିବା। ବର୍ତ୍ତମାନ ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଲା, ପଳାଇବା, କାହିଁକିନା ପାଗ ଅଛି, କିଛି ଅସୁବିଧା ନାହିଁ, ଖରା ହେଇଛି ପ୍ରବଳ, ବାହାରି ପଳାଇବା। Thank you.
ବର୍ତ୍ତମାନ ଟାଇମ୍ 6 ବାଜେ ନା ଘରେ ଆସି ପହଞ୍ଚିନି କାରଣ ରାତିରେ ଟିକେ ଅସୁବିଧା ହୁଏ ଆସିବା ପାଇଁ ସେପାଇଁ ଆରାମସେ ଆସିନି ବର୍ତ୍ତମାନ ଫ୍ରେଶ୍ ହେବା ଖିଆପିଆ କରି ବାହାରି ଯିବା ବାଲିଆପଣ ପୂଜା ଫୁଜା ହେଉଛି ଦେଖିବା ମାମୁଙ୍କ ପାଖକୁ ଯିବା ବର୍ତ୍ତମାନ ଟାଇମ୍ 7 ବାଜିଛି ବର୍ତ୍ତମାନ ଯିବା ମାମୁଙ୍କ ପାଖକୁ ଆଉ ବାକି ପୂଜା ହେଉଛି ଚାରିଆଡ଼େ ମାର୍କେଟରେ ଦେଖାଦେଖି କରିବା ବୁଲି ଘୁରାକି ପୁଣି ରିଟର୍ନ କରିବା ଘରକୁ ବର୍ତ୍ତମାନ ମୁଁ ବାଲିଆପାଳ ମାମୁଙ୍କ ସୋରୁମ୍ ପାଖରେ ପହଞ୍ଚାଇ ଦେଖନ୍ତୁ ଦୁର୍ଗା ପୂଜା ପୁଣି ପ୍ରବଳ ଭିଡ଼ ଅଛି ମାନେ ରାସ୍ତାଘାଟ ପୁରା ଭିଡ଼ ଅଛି ବର୍ତ୍ତମାନ ମାମୁଙ୍କ ସୋରୁମ୍ ପାଖରେ ଆସି ମୁଁ ପହଞ୍ଚାଇଛି ମାମୁଁ ଛିଡ଼ା ହେଇଛନ୍ତି ବର୍ତ୍ତମାନ ଘୋରାଘୋରି କରିବା ତାପରେ ଘରକୁ ଯିବା ଏଇ ସଞ୍ଜୟ ଭାଇ କଷ୍ଟମର ହ୍ୟାଣ୍ଡେଲ୍ କରୁଛନ୍ତି କାରଣ କଷ୍ଟମର ଆଜି ଭିଡ଼ ଅଛନ୍ତି ନା ଆଜି ବର୍ତ୍ତମାନ ଫାଙ୍କା ହେଲେ ସଞ୍ଜୟ ଭାଇ ଆମ ମତ ମାମୁଁ ସେମାନେ ଠିଆ ହେଇ କଥା ହେଉଛନ୍ତି ବର୍ତ୍ତମାନ ମୁଁ ଆସିଛି ଆମର ଯେଉଁ ବାଲିଆପାଳ ବସ୍ ଷ୍ଟାଣ୍ଡରେ ଦୁର୍ଗା ପୂଜା ହେଉଛି ସେଠି ଦେଖିବା ପାଇଁ କାଲି ଯାଇଥିଲି ସିନେମା ଭିତରକୁ ଦେଖନ୍ତୁ ଏଠି ବର୍ତ୍ତମାନ ବଢ଼ିଆ ଡ୍ୟାନ୍ସ ସଜା ଯାଇଛି ମାନେ ଏଠୁ ଆମର କାଠୁ ଆମ ସିମିଳା ଭିତରୁ ଏଠି ଆହୁରି ମସ୍ତ ହେଇଛି କିନ୍ତୁ ସିମିଳାରେ ଟେଣ୍ଟଟା ମସ୍ତ ମରାଯାଇଛି ଏପଟେ ସେତେ ଖାସ ହୁଏନି ଦେଖିବା କ'ଣ ହେଇଛି କି ନାହିଁ ହେଉଛି ବାଲିଆପାଳ ବସ୍ ଷ୍ଟାଣ୍ଡ ପାଖରେ ଦୁର୍ଗା ପୂଜା ହୁଏ ବର୍ତ୍ତମାନ 10 ବାଜିଛି ମୁଁ ମାମୁଙ୍କ ପାଖକୁ ଯାଇଥିଲି ବାଲିଆପାଳ ସେଠି ଘୁରି ଆସିଛି ଆଉ ପୂଜା ଫୁଜା ଦେଖି ଆସିନି ଆଜି ଯାଇଥିନି କେଉଁଠି ନା ବାଲିଆପାଳ ବସ୍ ଷ୍ଟାଣ୍ଡରେ ଯେଉଁ ପୂଜା ହେଉଛି ଦୁର୍ଗା ପୂଜା ସେଇଠି ଯାଇଥିନି ବର୍ତ୍ତମାନ ଆସି ବର୍ତ୍ତମାନ ଫ୍ରେଶ୍ ହେବା ଖିଆପିଆ କରିବା ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି କାହିଁକିନା ଭିଡ଼ିଓ ଏଡିଟିଂ କରିବି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ସବୁ କମେଣ୍ଟ କରିବେ ଗୁଡ୍ ନାଇଟ୍